ଶ୍ରୀ ଶିବାୟ ନମସ୍ତୁଭ୍ୟମ୍। ହର ହର ମହାଦେବ। ଜୟ ମା ଆଦିଶକ୍ତି, ଜୟ ଜଗନ୍ନାଥ। କେମିତି ଅଛନ୍ ଆପଣମାନେ ସମସ୍ତେ? ଆଉ ଆଶା କରୁଛେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଉ ଆଜି ଆମେ ଦେଖମା ଶୁକ୍ରବାର ଦିନ 10 ତାରିଖ, 10 ତାରିଖ ଶୁକ୍ରବାର ଆପଣଙ୍କର ଦିନଟା କେମିତି ରହିବା। ମେଷରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମସ୍ତଙ୍କଟା ଦେଖମା, କେମିତି ଅଛେ, କାଣା ଆପଣଙ୍କର ଲାଇଫରେ ଆପଣ କାଣା ଚାଲବା, କେମିତି ଆସବା, କାଣା ଆପଣଙ୍କୁ ଖୁସି ମିଲବା, ଦୁଃଖ ମିଲବା, କେନ୍ ପ୍ରକାର ଆପଣ ଦିନଟା ରହିବା, ସେଟା ଆମେ ଆଜି ଦେଖମା। ତ ଏ ଜାଗାରେ ଯେନ୍ମାନେ ବି ମେଷ ରାଶି ଅଛନ୍, ତାଙ୍କର ଏନର୍ଜି କାଣା ଅଛେ ଏ ଜାଗାରେ ଆମେ ଦେଖମା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। 10 ତାରିଖ ଶୁକ୍ରବାର ଆପଣଙ୍କର ଦିନଟା କେମିତି ରହିବା? 10 ତାରିଖ ଶୁକ୍ରବାର ଦିନଟା କେମିତି ରହିବା ମେଷ ରାଶି? ଏ ଜାଗାରେ ମନ ଟିକେ ଆପଣଙ୍କର ଟିକେ ମନ ଦୁଃଖ ଲାଗବା, ଦୁଃଖ ଲାଗବା। ଏ ଜାଗାରେ ମେ ବି ଆପଣଙ୍କର ଇଚ୍ଛା ପୂରଣ ନାଇଁ ହେବାର, ମେ ବି ଆପଣ ଯେନ୍ଟା ଚାହୁଁଛନ୍ ସେ ଜିନିଷ ପୂରଣ ନାଇଁ ହେବାର। ଏଇ ଜାଗାରେ ଆପଣ କିଛି ନା କିଛି ଆପଣଙ୍କର ବାହାରକେ ଯିବାକେ ମେ ବି ଇଚ୍ଛା ଲାଗୁଥିବା, କାର ୱେଟ୍ କରୁଥିବେ। ତ ଏଇ ଜାଗାରେ ଆପଣଙ୍କର ଲାଇଫରେ ବହୁତ ଭଲ ଅଛେ ସିଚୁଏସନ୍, ଏନ୍ତା ନାଇଁ ସେ ଯେ ପୁରା ବହୁତ ଖରାପ ଅଛେ ବୋଲିକରି, ବହୁତ ଭଲ ଅଛେ। କିନ୍ତୁ ଦିନଟାକେ ଆପଣ ବାଲାନ୍ସ କରବା ଲାଗି ହେଲେ ଟିକେ କାଣା କରୁଛନ୍, ଟିକେ ସବୁ ଜିନିଷକେ କଣ୍ଟ୍ରୋଲ କରବା ଲାଗି ଆପଣ ଚେଷ୍ଟା କରୁଛନ୍, ହେଲା। ତ ସେ ଜିନିଷଟା ଆପଣ କଣ୍ଟ୍ରୋଲ କରି ନାଇଁ ପାରବାର, ଆପଣଙ୍କର ଦ୍ୱାରା ହେବାର ନାଇଁ। ତ ଏବେ ଦେଖୁନ୍, କହୁଛେ ଗୋଟେ ଜାଗାରେ ଆପଣ ଯିବାର ଲାଗି ଇଚ୍ଛା କରୁଛନ୍, କିନ୍ତୁ ମେ ବି ଆପଣଙ୍କର ଘର ଇଚ୍ଛା ନାଇଁ ଆପଣକେ ବାହାରକେ ଛାଡ଼ବାର ଲାଗି, କି ମେ ବି ଆପଣଙ୍କର ପାର୍ଟନରର କଲ୍ ମେସେଜ ଆସବା, କି ସ୍ୱାମୀ ସ୍ତ୍ରୀ ଭିତରେ କିଛି ନା କିଛି ଭଲ ହଉ ବୋଲିକରି ଆପଣ ଚାହୁଁଛନ୍, ସେ ଜିନିଷ ଆପଣ କଣ୍ଟ୍ରୋଲ କରୁଛନ୍, ମୋର୍ ଇଚ୍ଛା ମୋର୍ ଆୟତ୍ତରେ ରହୁ ବୋଲିକରି ଚାହୁଁଛନ୍, କିନ୍ତୁ ନାଇଁ ହେଇପାରବାର। ଏଇ ଜାଗାରେ ଆପଣଙ୍କର ମନ ଭାଙ୍ଗଲା ଭଳିଆ ଦିଶୁଛି ଏଇ ଜାଗାରେ। ବୃଷ ରାଶି ଆପଣଙ୍କଟା କେମିତି ଅଛେ ଆମେ ଦେଖମା। ଏ ଜାଗାରେ ବୃଷ ରାଶି ଆପଣଙ୍କର ଦିନଟା କେମିତି ଯିବା? ଓମ୍ ନମଃ ଶିବାୟ। ବୃଷ ରାଶି ଆପଣଙ୍କର ଦିନଟା କେମିତି ଯିବା? ଦେଖୁନ୍, ଆପଣଙ୍କର ଲାଇଫରେ ବର୍ତ୍ତମାନ ସିଚୁଏସନଟା ଇନବାଲାନ୍ସ ଅଛେ। ତାର ଅର୍ଥ କିଛି ସିଚୁଏସନ୍ ଭଲ ନାଇଁ ନା। କାଲି ଦିନଟା ଟିକେ ଆପଣକେ ଟିକେ ରାଗ ରାଗ, ଚିଡ଼ ଚିଡ଼, କଷ୍ଟ, ଶାରୀରିକ ପୀଡ଼ା, ବହୁତ ନିଜକେ ବାଲାନ୍ସ କରବା ଲାଗି ଚାହିଁବେ, ତଥାପି ବହୁତ ପରିଶ୍ରମ ହେବା, ଯେନ୍ଥି ଲାଗି ଆପଣକେ ଶରୀର କଷ୍ଟ ହେବା। ଆପଣ ନିଜର ଘରର ଲୋକର ଲାଗି, ନିଜର ପରିବାର ଲାଗି ପରିଶ୍ରମ କରୁଛନ୍। ଆପଣକେ ଲାଗବା ଯେ ନାଇଁ, ମୁଇଁ ଇ ଜାଗାରେ ସମସ୍ତଙ୍କ ଲାଗି କରସି, ସବୁଦିନ ତ ଭଲ ଥିସି, କିନ୍ତୁ ଆଜି ଦିନଟା କାନ୍ଥି ଲାଗି ଯେ ଆପଣଙ୍କୁ ଏନ୍ତା ଲାଗବା ଯେ ଶାରୀରିକ ପୀଡ଼ା ମତେ ବହୁତ ଅନୁଭବ କରୁଛେ ବୋଲିକରି। କିନ୍ତୁ ଏଇ ଜାଗାରେ ଟିକେ ଆପଣକେ ରାଗ ରାଗ, ଚିଡ଼ ଚିଡ଼ ବି ଲାଗିପାରେ, ହେଲା, ସମୟ ସିଚୁଏସନ୍ କେ ନି କରି। କାହିଁକି ଆଜି ଆପଣଙ୍କର ରାହୁ ଟିକେ ତେଜ ଅଛନ୍, ହେଲା। ଟିକେ ତାଙ୍କର ଏନର୍ଜିଟା ଆପଣଙ୍କ ଲାଗି ଟିକେ ବେଶୀ ଅଛେ, ଯେନ୍ଥିର୍ ଲାଗି କି ଆପଣକେ ରାହୁଙ୍କର ଏନର୍ଜିଟା ଟିକେ ଆପଣ କ୍ୟାଚ୍ କରିବେ, ଯେନ୍ଟାକି ଆପଣକେ ରାଗ ରାଗ, ଚିଡ଼ ଚିଡ଼, ମୋର୍ ଦ୍ୱାରା ହେବା, ମୁଇଁ ସବୁ କରୁଛେଁ, ଏମିତି ଟାଇପ୍ର ଆପଣକେ ଫିଲିଙ୍ଗସ୍ ରହିପାରେ। ତ ଦିନକେ ଯଦି ଆପଣ ଭଲ୍ କରବାର୍ ଲାଗି ଚାହୁଁଛନ୍, ତ ମହାଦେବ ବାବାଙ୍କର ମନ୍ତ୍ର ଜାପ କରୁନ୍। ନିଶ୍ଚିତ ଭାବରେ ମହାଦେବ ବାବା ଆପଣଙ୍କର ଦିନଟା ବହୁତ ଶୁଭ କରିବେ। ଯେତେ ବି ଅନିଷ୍ଟ ହଉଛେ, ଯେତେ ବି ଅନିଷ୍ଟ ହଉନା କାହିଁକି, ଆପଣ ଯଦି ମହାଦେବ ବାବାଙ୍କର ମହାମୃତ୍ୟୁଞ୍ଜୟ ପାଠ କରୁଛନ୍, ତ ନିଶ୍ଚିତ ଭାବରେ ଦିନଟା ଆପଣଙ୍କ ଲାଗି ବହୁତ ଭଲ ରହିବା। ମିଥୁନ ରାଶି ଆମେ ଦେଖମା ଆପଣଙ୍କର ଦିନଟା କେମିତି ରହିବା। ମିଥୁନ ରାଶି, ମିଥୁନ ରାଶି ଆପଣଙ୍କର ଦିନଟା କେମିତି ରହିବା? ଆପଣ ଏ ଜାଗାରେ ବହୁତ ଭାବୁଛନ୍, ହେଲା, ବହୁତ ଭାବୁଛନ୍। ଆପଣଙ୍କର ମେ ବି ଆପଣଙ୍କର ଇ ଜାଗାରେ ଏନ୍ତା ଲାଗୁଛି, ଆପଣଙ୍କର ଲାଇଫ୍ରେ ଆପଣଙ୍କୁ ସକ୍ସେସ୍ ଦରକାର, ବହୁତ ପଇସା ଦରକାର, ବହୁତ ଇନକମ୍ କରବା ଲାଗି ଚାହୁଁଛନ୍, ବହୁତ ବଡ଼, ତାର ଅର୍ଥ ନିଜର କାର୍ଯ୍ୟରେ ସଫଳ ହେବା ଲାଗି ଚାହୁଁଛନ୍। କିନ୍ତୁ ମେ ବି ଆପଣଙ୍କର ହେଲ୍ଥ ଇସ୍ୟୁ ରହିଛେ, ଯେନ୍ଟାକି ଶାରୀରିକ ପରିଶ୍ରମ ଜ୍ୟାଦା ହଉଛେ କିନ୍ତୁ ଇନକମ୍ ସେତ୍କି ନାଇଁ ହେବାର୍। ସେଟା ହଉଛି ଆପଣଙ୍କର ଲାଗି ଏମିତି ଲାଗୁଛି ଯେ ମୁଇଁ ବହୁତ ପ୍ରକାର ଚିନ୍ତା କରୁଛେ କିନ୍ତୁ ମୁଇଁ ମନିକେ ଆଟ୍ରାକ୍ଟ ନାଇଁ କରିପାରବାର୍, ପଇସା ନାଇଁ କମେଇ ପାରବାର୍। ଯଦି ବି ସେତ୍କି କମଉଛେ ତ ସେତ୍କି ଖର୍ଚ୍ଚ ହେଇଯାଉଛେ। ତ ଆପଣଙ୍କର ମାଇଣ୍ଡରେ ଇଟା ରହିବା ଯେ ମୁଇଁ କାଣା କଲେ ମୋର୍ ଲାଇଫ୍ରେ ମୁଇଁ ସକ୍ସେସ୍ ହେବି, ତାମାନେ ମୋର୍ ଇଚ୍ଛା ପୂରଣ ହେବା। ଇ ଜିନିଷ ଆପଣକେ ଶୁକ୍ରବାର ଦିନ 10 ତାରିଖ ଆପଣକେ ବହୁତ ଟେନସନ୍ କରାବା, ମୁଇଁ କାଣା କରବି ଯେ ମତେ ଭଲ୍ ରହେବା ବୋଲିକରି କି। କିନ୍ତୁ ଇ ଜାଗାରେ ଆପଣଙ୍କ ଲାଗି ବହୁତ ତ ଭାବୁଛନ୍, ଠିକ୍ ଅଛେ, କିନ୍ତୁ ଇ ଜାଗାରେ ଦେଖୁନ୍ ଆପଣଙ୍କୁ ଟିକେ ରେଷ୍ଟ ଦରକାର, ହେଲା, ରେଷ୍ଟ ଦରକାର। ଆପଣ ବହୁତ ଥକି ଯାଉଛନ୍, ବହୁତ ଭାବୁଛନ୍ ଆର୍ ଶାରୀରିକ ପରିଶ୍ରମ ବି ବହୁତ ହଉଛେ, ଯେନ୍ଥିର୍ ଲାଗି ଆପଣ ଥକି ଯାଉଛନ୍। ଆପଣ ଯଦି ଚାହୁଁଛନ୍ ଆଉ ଆପଣଙ୍କ ଲାଇଫ୍ରେ ସବୁ ଜିନିଷ ଭଲ୍ ହଉ ଆଉ ସବୁ ଆପଣ ସକ୍ସେସ୍ ମିଲୁ ବୋଲିକିରି, ତ ଇ ଜାଗାରେ ଆପଣ ମା ମହାଲକ୍ଷ୍ମୀଙ୍କର କନକ ଧାରା ସ୍ତୋତ୍ରମ୍କେ ପାଠ କରୁନ୍, କନକ ଧାରା ସ୍ତୋତ୍ରମ୍ ପାଠ କରୁନ୍ ଆଉ ଦେଖିବେ ଆପଣଙ୍କ ଲାଇଫ୍ରେ ଆପଣ ଯେନ୍ଟା ଆଚିଭ୍ କରବା ଲାଗି ଚାହୁଁଛନ୍ ମନି ୱାଇଜ୍, ହେଲା, ଆପଣଙ୍କର ଲାଇଫ୍ ଷ୍ଟାଇଲ୍ ଚେଞ୍ଜ କରବା ଲାଗି ଚାହୁଁଛନ୍, ଯାହା ବି ଆପଣ ଚାହୁଁଛନ୍ ସବୁ ଜିନିଷ ମାଆଙ୍କର ଆଶୀର୍ବାଦ ଯୋଗୁଁ ହେବା। ତ ଆପଣ କନକଧାରା ସ୍ତୋତ୍ରମ୍ ପାଠ କରୁନ୍। କର୍କଟ ରାଶି ଆପଣଙ୍କର ଦିନଟା କେମିତି ରହିବା ଆମେ ଦେଖମା। କର୍କଟ ରାଶି, କର୍କଟ ରାଶି ଆପଣଙ୍କର ଦିନଟା କେମିତି ରହିବା? କର୍କଟ ରାଶି, କର୍କଟ ରାଶି ଆପଣଙ୍କ ଲାଗି ମନ ଭିତରେ କିଛି ନା କିଛି ଆପଣ ସବୁବେଳେ ଚିନ୍ତା କରୁଥିସନ୍, ହେଲା। ବର୍ତ୍ତମାନ ସିଚୁଏସନ୍ରେ ଆପଣଙ୍କ ଲାଇଫ୍ରେ ଖୁସି ଅଛି, ଖୁସି ଅଛେ, କିନ୍ତୁ ଆପଣ ସେ ଖୁସିକେ ଏନ୍ଜୟ ନାଇଁ କରି କରି ସଦାବେଳେ ଆପଣଙ୍କ ଲାଇଫ୍ରେ ଯେନ୍ଟା ଆପଣଙ୍କର ନେଇ ମିଳିଲା ଆପଣକେ ଅଧୁରା ଜିନିଷ, ସେ ଜିନିଷକେ ଆପଣ ବେଶୀ ଫିଲ୍ କରସନ୍। ସେଥିର୍ଲାଗି ବୋଲି ଆପଣ ବହୁତ ଇମୋସନାଲ୍। ତାର ଅର୍ଥ ନିଜର ବର୍ତ୍ତମାନ ସିଚୁଏସନ୍ରେ ବର୍ତ୍ତମାନ ପ୍ରେଜେଣ୍ଟ ଲାଇଫ୍କେ ଆପଣ ବଞ୍ଚବାର୍ ଲାଗି ଚେଷ୍ଟା କରୁନ୍। ଆଉ ଇ ଜାଗାରେ ୟୁନିଭର୍ସ ବୋଲଛନ୍ କିଛି ନା କିଛି ଗୋଟେ ଆପଣ ଡିସିଜନ୍ ନଉନ୍ ନିଜର ଲାଗି ଯେ ମୋର୍ ଲାଇଫ୍ରେ ମତେ କାଣା କରବାର୍ ଅଛି, ମତେ ଖୁସ୍ କେନ୍ତା କରି ରହିବାର୍ ଅଛି। ତ ଏଇ ଜାଗାରେ ଆପଣଙ୍କ ଲାଇଫ୍ରେ କିଛି ନା କିଛି ଚେଞ୍ଜେସ୍, ବହୁତ ବଡ଼ ବିରାଟ ଚେଞ୍ଜେସ୍ ଆସୁଛେ, ତ ସେ ଜିନିଷକେ ମେ ବି ଆପଣ ଆକ୍ସେପ୍ଟ ନାଇଁ କରିପାରବାର୍। ସେଥିର୍ଲାଗି ବୋଲିକରି ଆପଣଙ୍କର ମନ ସବୁବେଳେ କଷ୍ଟ ଲାଗୁଥିସି। ଖୁସି ଆପଣଙ୍କର ପାଖରେ ଅଛି କିନ୍ତୁ ଖୁସିର ଅନୁଭବ କରି ନାଇଁ ପାରବାର୍। ଆଉ ଏଇ ଜାଗାରେ ୟୁନିଭର୍ସ ଆପଣଙ୍କର ଲାଗି ବୋଲୁଛନ୍ ଯେ ଦିନଟାକେ ଶୁଭ ବନାବାର୍ ଲାଗି ଆପଣ ନିଜେ ଡିସିଜନ୍ ନେବାର୍ଟା ଶିଖୁନ୍, କିନ୍ତୁ ପାତର ଅନ୍ତର ନାଇଁ କରବେ ଏଇ ଜାଗାରେ। ତାର ଅର୍ଥ ଏଇ ଜାଗାରେ ମୋର୍ ଭଲ୍ ହେଇଯାଉ ଅର୍ ଅନ୍ୟର ଖରାପ ହଉ, ଇ ଜିନିଷଟା ଚିନ୍ତା ନାଇଁ କରବେ, ତେବେ ଯାଇକରି ଆପଣଙ୍କର ଲାଇଫ୍ରେ ଖୁସି ଆସବା। ଆଉ ଆପଣ ଏଇ ଜାଗାରେ ଆପଣଙ୍କର ଯେହେତୁ ମନଟା ବହୁତ ଖରାପ ରହୁଛେ, ତ ଆପଣ ଏଇ ଜାଗାରେ କିଛି ନା କିଛି କାହାକେ କହିବାର ଆଗରୁ 10 ଥର ଚିନ୍ତା କରିବେ ଆପଣ, ତେବେ ଯାଇକରି କହିବେ। କାହିଁକି ଆପଣଙ୍କର ଭିତରେ ନା ବହୁତ ଇନବାଲାନ୍ସ ଅଛି, ବର୍ତ୍ତମାନ ସିଚୁଏସନ୍ରେ ବହୁତ ଇମୋସନ୍ ଅଛନ୍ ଆପଣ। ଆପଣଙ୍କର ମେ ବି ଏ ଜାଗାରେ ଯଦି କହିମା ଆମେ ଆପଣଙ୍କର ସାଂସାରିକ ଜୀବନରେ ଆପଣଙ୍କର ଲାଇଫ୍ରେ ବହୁତ ଉଥଲ ପୁଥଲ ଯେନ୍ଟା ଆମେ କହିସୁଁ, ବହୁତ ଅନ୍ ଅଫ୍ ସିଚୁଏସନ୍, ବହୁତ ହଇରାଣର ଯୁଗ ଏମିତି ଦିଶୁଛି ଏଇ ଜାଗାରେ। ସେଥିର୍ଲାଗି ବୋଲିକରି ବର୍ତ୍ତମାନ ସେତି ସିଚୁଏସନ୍ ଆଉ ଟିକେ ଦିନ ବି ଚାଲବା। ଏଇଟା ଆମେ କାଲିଟା ତ ପଢ଼ୁଛୁଁ ସତ କଥା, 10 ତାରିଖର, କିନ୍ତୁ ଏଇ ଜାଗାରେ ଆପଣକେ ଚନ୍ଦ୍ରମାକେ ଦେଖିକରି ଆପଣ ନିଶ୍ଚିତ ଭାବରେ ଚନ୍ଦ୍ରମାଙ୍କୁ ଦେଖୁନ୍, କାହିଁକି ଚନ୍ଦ୍ରମା ଯେହେତୁ ଶୀତଳ ଆର୍ ଶାନ୍ତ, ତ ସେ ଜିନିଷ ଆପଣଙ୍କର ମନ ଅସ୍ଥିର ରହୁଛେ, ତ ଆପଣଙ୍କର ମନଟା ସ୍ଥିର ନିଶ୍ଚିତ ଭାବରେ ହେବା। ସିଂହ ରାଶି, ସିଂହ ରାଶି ଆପଣଙ୍କର କାଣା ଅଛେ ଦେଖମା। ସିଂହ ରାଶି, ସିଂହ ରାଶି, କାଲି ଆପଣ ଆପଣଙ୍କର ବହୁତ ତାମାନେ ଲଭିଂ ଏନର୍ଜି ଦିଶୁଛେ, ଯେନ୍ଟାକି ଆପଣଙ୍କର ମନ ବହୁତ ଅସ୍ଥିର ରହିବା। ଆପଣ ନିଜର ସ୍ୱାମୀ ସ୍ତ୍ରୀ ଯାର ସାଙ୍ଗେ ବି ଆପଣଙ୍କର କଳହ ହଉଛେ କି ଯେନ୍ ମାନେ ବି ଆପଣକେ ଇଗ୍ନୋର କରୁଛନ୍, ସେମିତି ଲୋକମାନଙ୍କର ନୁ ତାର ମାନେ ଆପଣକେ ଯେହେତୁ କିଛି ନା କିଛି ତାଙ୍କର ସାଙ୍ଗେ ଡିଷ୍ଟର୍ବାନ୍ସ ଚାଲିଛେ, ତ ସେଟା କେନ୍ତା କରି ଭଲ୍ ହେବା ସେଥିଲାଗି ବୋଲି ଆପଣ ବହୁତ ପ୍ରୟାସ କରିପାରନ୍ ଏ ଜାଗାରେ। ଆଉ ଦିନଟା ବହୁତ ଭଲ୍ ଯିବା, କିନ୍ତୁ ଏଇ ଜାଗାରେ ଆପଣକେ ବି ଏ ଜାଗାରେ ଆପଣଙ୍କର କାଣା ରହୁଛେ, କେତୁ ଟିକେ ଆପଣଙ୍କର ବର୍ତ୍ତମାନ ସିଚୁଏସନ୍ରେ କେତୁଟା ଆପଣଙ୍କୁ ହଇରାଣ କରୁଛନ୍। ଆପଣଙ୍କର ସମ୍ପର୍କୀୟ ଆପଣ ମିଛ ତାମାନେ ମିଛ ବି ଠକି ବି ଦଉଛନ୍ ଆପଣକେ ଲୋକ। ତ କେମିତିକି ଆପଣକେ ଲୋକ ଠକରେ ନାଇଁ ପଡ଼ବେ, ଆପଣ ସେ ତାର ପ୍ରତି ସତର୍କ ରହନ୍ତୁ। ଆଉ ଯାର ସାଙ୍ଗେ ବି କଥାବାର୍ତ୍ତା ହଉଛନ୍ ଏଇ ଜାଗାରେ ଟିକେ ନିଜର ଗୁପ୍ତ କଥା ସେୟାର ନାଇଁ କରୁନ୍। ଏ ଜାଗାରେ ବର୍ତ୍ତମାନ ଆପଣଙ୍କ ଲାଇଫ୍ରେ ସବୁ ଠିକ୍ ଚାଲିଛେ। କାଲି ସ୍ୱାମୀ ସ୍ତ୍ରୀ ସମ୍ପର୍କ ବହୁତ ଭଲ ରହିବା। ଆପଣ କାହାକେ ଖୋଜୁଛନ୍ ସେ ବି ଆପଣକେ ନିଶ୍ଚିତ ଭାବରେ, ଆପଣ ଯାହାକେ ଖୋଜୁଛନ୍ ସେ ବି ଆପଣକେ ନିଶ୍ଚିତ ଭାବରେ ଖୋଜୁଥିବେ ହେଲା। ତ ଏଇ ଜାଗାରେ ଆପଣ ଲାଇଫ୍ଟା କେମିତିକରି ଆହୁରି ଭଲ ହେବା ସେଥିଲାଗି ବିଚାର କରୁନ୍। ମନରେ କିଛି ନା କିଛି କନଫ୍ୟୁଜନ୍ ରହୁଛେ, ଆପଣ କେମିତି ହେବା କାଣା ହେବା ଆଗ୍କେ, ଇ ଜିନିଷ୍ ମାନେ ବହୁତ ଭାବୁଥିସନ୍। କନ୍ୟା ରାଶି ଆପଣଙ୍କର ଦିନଟା କେମିତି ରହିବା? କନ୍ୟା ରାଶି, କନ୍ୟା ରାଶି 10 ତାରିଖ ଶୁକ୍ରବାର ଆପଣଙ୍କର ଦିନଟା କେମିତି ରହିବା? ଆପଣ କେନକି କେନକି ଯାତ୍ରା କରବା ଲାଗି ଚାହୁଁଛନ୍? ମେ ବି ଆପଣଙ୍କର ଯାର ଯାହାକୁ ବହୁତ ଭଲ ପାଇସନ୍ ଆପଣ, ଚାହେ ଆପଣଙ୍କର ଘରର ଲୋକ ହଉନ୍ କି ଅଦର ପର୍ସନ୍ ବି ହଉନ୍, ତାଙ୍କର ସାଙ୍ଗେ ଆପଣଙ୍କର ବର୍ତ୍ତମାନ ସିଚୁଏସନ୍ରେ ଏନ୍ତା ଲାଗୁଛେ ଟିକେ ବେଶୀ କାର୍ ସାଙ୍ଗେ କ୍ଲୋଜ୍ ନାଇଁ ହଉନ୍ ହେଲା, ବେଶୀ କ୍ଲୋଜ୍ ନାଇଁ ହଉନ୍। ଏ ଜାଗାରେ ଯଦି ବେଶୀ କ୍ଲୋଜ୍ ହେବେ ତ ଆଗ୍କେ ଏମିତି ଦିଶୁଛେ ଯେ ସିଚୁଏସନ୍ ଟିକେ ଖରାପ ରହିପାରେ ହେଲା। ଦୁଇ ଜଣଙ୍କର ଭିତରେ ମନାନ୍ତର ମତାନ୍ତର ଏମିତି ଜିନିଷ ରହିପାରେ। ତ ଏଇ ଜାଗାରେ ଆପଣ ବେଶୀ ନିଜର ଆଡ଼ୁ ତ କିଛି ଖରାପ ୱାର୍ଡ଼ସ୍ ବି ନାଇଁ ବାହାର କରୁନ୍ ପାଟିରୁ, କି କିଛି ଏମିତି କଥା ନାଇଁ କହୁନ୍ ଯେନ୍ଟାକି ସମ୍ପର୍କ ଭଲରେ ଚାଲୁଥିବା। ଆଉ ଆପଣର ଛୋଟ କଥା ହିଁ ଆପଣକେ ତାମାନେ ଆପଣଙ୍କର ପାର୍ଟନର ଆପଣଙ୍କର ଘରର ଲୋକର ସାଙ୍ଗରେ ବିରୋଧୀ ବନେଇଦେବା। ତ ସେଥିର୍ଲାଗି ବୋଲିକରି ଆପଣ ଭଲ୍ କହୁନ୍, ଭଲ୍ କହୁନ୍, ଭାବିକିରି କହୁନ୍, ଯାହା କହିବେ ଚିନ୍ତା କରିକିରି କଥାଟେ କହୁନ୍। ତୁଳା ରାଶି ଆପଣଙ୍କର ଲାଗି ଦିନଟା କେମିତି ରହିବା? ତୁଳା ରାଶି, ତୁଳା ରାଶି ଶାରୀରିକ ଅସୁସ୍ଥତା ଅନୁଭବ କରିପାରନ୍ ଆପଣ। ମନରେ କିଛି ନା କିଛି ବହୁତ କିଛି ଚିନ୍ତା କରୁଛନ୍, କିନ୍ତୁ ସେଥିରେ ସକ୍ଷମ ନାଇଁ ହେଇପାରବାର୍। ସେଥିରେ କୌଣସି ଯେଉଁ ଯେନ୍ ଜିନିଷ ବି ଆପଣ ଚାହୁଁଛନ୍ ସେ ଜିନିଷ ଆପଣକେ ପୂରଣ ନାଇଁ ହେଇପାରବାର୍। ଷ୍ଟେବିଲିଟି ଦରକାର, ଯେନ୍ଟାକି ଲାଇଫ୍ରେ ବର୍ତ୍ତମାନ ଷ୍ଟେବିଲିଟି ନାଇଁ ନା, ଯେନ୍ଥିଲାଗି ଆପଣ ହଇରାଣ ଟିକେ ହଉଛନ୍। ଆଉ ନିଜର ଶାରୀରିକ ଅସୁସ୍ଥତା ଲାଗି ବୋଲିକିରି ଆପଣକେ ବେଶୀ କଷ୍ଟ ହେଇପାରେ। ଆଉ ଏଇ ଜାଗାରେ ଆପଣଙ୍କର ଲଭ୍ ସ୍ୱାନ୍ ଆପଣଙ୍କର ଯାହା ଘରେ କଳହ, ଏଇ ଜାଗାରେ କାଣା ହଉଛେ, ଟିକେ କଳହ ଲାଗଲା ଭଳିଆ ଲାଗୁଛେ କି ନିଜର ଆପଣଙ୍କର ପାର୍ଟନର ହଉନ୍ କି ଆପଣଙ୍କର ନିଜର କାହାର ଲାଗି ବି ଆପଣ ଏଇ ଜାଗାରେ କାହାର ସାଙ୍ଗେ ବି ହେଇଥାଇପାରେ। ତ ଆପଣକେ ଲାଗ୍ବା ଯେ ମୁଇଁ ତାଙ୍କର ଲାଗି ବେଶୀ କର୍ସି, ସେମାନେ ମୋର୍ ଲାଗି ନାଇଁ କରବାର୍, ଏନ୍ତା ଟାଇପ୍ର ଫିଲିଙ୍ଗସ୍ ଆପଣକେ ଆସିପାରେ। ଆପଣଙ୍କର ଘରେ ଯିଏ ବି ଅଛନ୍ ତାଙ୍କର ଲାଗି ଏମିତି ଆସିପାରେ ଯେ ମୁଇଁ ମୋର୍ ଆଡ଼ୁ ବହୁତ ଦେବାର୍ ଲାଗି ଚେଷ୍ଟା କରୁଛେଁ, କିନ୍ତୁ ସାମ୍ନାବାଲା ମୋତେ ଇଗ୍ନୋର କରୁଛନ୍, ସାମ୍ନାବାଲା ମୋତେ କୌଣସି ନିଜର ମନର କଥା ବି ନାଇଁ କହେବାର୍, ମୁଇଁ ବହୁତ ତାମାନେ କଷ୍ଟରେ ଅଛେ, ମୋର୍ କଥା କେହି ବୁଝବାର୍ ବି ନାଇଁ, ଏନ୍ତା ଟାଇପ୍ର ଫିଲିଙ୍ଗସ୍ ଆପଣକେ ଆସିପାରେ। ବିଛା ରାଶି ଆପଣଙ୍କର ଦିନଟା କେମିତି ରହିବା ଆମେ ଦେଖମା। ବିଛା ରାଶି, ବିଛା ରାଶି, ବିଛା ରାଶି, ବିଛା ରାଶି। ପୁରୁଣା କଥା କେ ନେଇ କରି ଆପଣଙ୍କର ମନ ଟିକେ ଚିନ୍ତିତ ସବୁବେଳେ ରହୁଛେ, ଆଉ କେମିତି ପୁରୁଣା ଜିନିଷ ଟିକେ ଭଲ୍ ହେଇଯିବା। ତ ଏଇ ଜାଗାରେ ମେ ବି ପୂର୍ବରୁ ଆପଣଙ୍କର ପଇସାକେ ନେଇକରି କିଛି ନା କିଛି କିଏ ମେ ବି ଆପଣକେ ଆପଣଙ୍କନୁ ନେଇ ଯାଇଛନ୍ କି କିଏ ଗୋଟେ ଆପଣକେ ଆପଣଙ୍କର ହକ୍ ଅଧିକାର ନେଇ ଦି, ସେତାର ଉପରେ ଆପଣ ବହୁତ ଫୋକସ୍ ହେବେ। ବର୍ତ୍ତମାନ ସିଚୁଏସନ୍ ଆପଣ ବାଲାନ୍ସ ହେଇ ସାରିଲେନ, କିନ୍ତୁ ପୁରୁଣା କଥାକୁ ନେଇକରି ଆପଣଙ୍କର ମନରେ ଟିକେ ରାଗ ଲାଗିପାରେ, ଆପଣକେ କ୍ରୋଧ ଆସିପାରେ, ଯେନ୍ଟାକି ମୋର୍ ସାଙ୍ଗରେ କିଛି ଭଲ୍ ନାଇଁ ହେଲା, ହେଲା ଏମିତି ଟାଇପ୍ର ଫିଲିଙ୍ଗସ୍ ଆପଣକେ କାଲି ଦିନଟା ଆସିପାରେ। କିନ୍ତୁ ବାଲାନ୍ସ କରବା ଲାଗି ବହୁତ ସିଚୁଏସନ୍କେ କେନ୍ତା କରି ବାଲାନ୍ସ କରିବେ ଆପଣ ସେଟା ନିଶ୍ଚିତ ଭାବରେ କରିବେ, କିନ୍ତୁ ମଝି ମଝିରେ ଆପଣଙ୍କୁ ପୁରୁଣା କଥା ଆପଣକେ ନିଶ୍ଚିତ ଭାବରେ ମନେ ପଡ଼ିଯିବା। କୌଣସି ଏମିତି କଥା ଯେନ୍ଟାକି ପାଷ୍ଟ ମେମୋରି ଆପଣଙ୍କର ପାର୍ଟନର୍କେ ନେଇକରି ଆପଣଙ୍କର ସିଚୁଏସନ୍କେ ନେଇକରି କିଛି ନା କିଛି ପୁରୁଣା ମେମୋରି ଆପଣକେ ସୋର ପଡ଼ିପାରେ ଯେ ମୋର୍ ସାଙ୍ଗେ ତାମାନେ ଏମିତି ଏମିତି ହେଇଥିଲା ବୋଲିକରି, ଯେନ୍ଟାକି ଆପଣ ବର୍ତ୍ତମାନକେ ଭଲ୍ କରବାର୍ ଲାଗି ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଆମେ ଦେଖମା ଏ ଜାଗାରେ ଧନୁ ରାଶି ହେଲା। ଧନୁ ରାଶି 10 ତାରିଖ ଶୁକ୍ରବାର ଆପଣଙ୍କ ଲାଗି କେମିତି ରହୁଛି? 10 ତାରିଖ ଶୁକ୍ରବାର କେମିତି ରହୁଛି ଆପଣଙ୍କ ଲାଗି? ଧନୁ ରାଶି ଆପଣଙ୍କର ଟିକେ ଲସେସ୍ ଦିଶୁଛେ, ଏ ଜାଗାରେ ମନି ଲସେସ୍ ଦିଶୁଛେ, ଶାରୀରିକ ଅସୁସ୍ଥତା ଦିଶୁଛେ, କିଛି ନା କିଛି ଏମିତି କଥା ଯେନ୍ଟାକି ଆପଣ ଜାଣିନେ ସେ ଜିନିଷ ଆପଣ ଜାଣିପାରନ୍, କିଛି ଗୁପ୍ତ କଥା ଯେନ୍ଟାକି ବର୍ତ୍ତମାନ ଆପଣ ନିଜ ନିଜର ଭିତରେ ନିଜର ଘର ନିଜର ସମ୍ପର୍କ ଭିତରେ କୌଣସି କଥା ଆପଣ ଜାଣି ନେଇଥାଏ, ସେଟା କାଲି ମେ ବି ଆପଣଙ୍କର ଜାଣି ଯାଇପାରନ୍। ତ ଏଇ ଜାଗାରେ ଆପଣଙ୍କର କିସ୍ମତ ବି ଆପଣକେ କିଛି ନା କିଛି ଏମିତି ଦେଖାଉଛେ ଯେନ୍ଟାକି ଆପଣଙ୍କର ଲାଇଫ୍ରେ ନିଶ୍ଚିତ ଭାବରେ ଆପଣ ନିଜକେ ସୁଧାରବା ଲାଗି ଚେଷ୍ଟା କରିବେ। ଯଦି କିଛି ମେ ବି ଆଗରୁ ଆପଣ ସେ ଜିନିଷକେ ପୁରୁଣା କଥାକେ ଆପଣ ଧରିକିରି ବସିଥିଲେ, ସେ ଜିନିଷ ଆପଣକେ ଲାଗ୍ବା। ପୁରୁଣା କଥାକେ ଧରିକରି କିଛି ଲାଭ ନେଇ, ମୋର୍ ଲାଇଫ୍ରେ ଆଗ୍କେ ମୁଇଁ ବଢ଼ବା ଲାଗି ଚାହୁଁଛେ। ଯିଏ ଯଦି ମୋତେ ଇଗ୍ନୋର କରୁଛେ କି ଯିଏ ଯଦି ମୋର୍ ରେସ୍ପନ୍ସିବିଲିଟି ଉଠାବାର୍ ଲାଗି ନେଇ ଚାହେଁବାର୍, ମୋର୍ ସମ୍ପର୍କୀୟରେ ମୋର୍ ପାର୍ଟନର ଯଦି ଏଇ ଜାଗାରେ ମୋତେ ବୁଝି ନାଇଁ ପାରବାର୍, ତ ଏଇ ଜାଗାରେ ମୁଇଁ ହିଁ ଆଗ୍କେ ବଢ଼ବାର୍ ଲାଗି ଚେଷ୍ଟା କରିବି କି ମୁଇଁ ନିଜକେ ଏତ୍କି ଗୁପ୍ତ ରଖବାର୍ ଲାଗି ଚେଷ୍ଟା କରିବି ଯେ ସେ ମୋର୍ ବିଷୟରେ କିଛି ନାଇଁ ଜାନବେ। ତାର ଅର୍ଥ ଆପଣ ଚାହୁଁଛନ୍ ଆପଣ ନିଜର ନିଜକେ ଟିକେ ଲୁଚେଇକି ରଖବାର୍ ଲାଗି, ନିଜର ଏମିତି କୌଣସି ଜିନିଷ ଯେନ୍ଟାକି ଲୋକ ନାଇଁ ଜାଣୁନ୍ ବୋଲିକରି ଆପଣଙ୍କର ମାଇଣ୍ଡରେ ଆସିପାରେ। ମକର ରାଶି ଆମେ ଦେଖମା କେମିତି ଅଛି ଆପଣଙ୍କ ଲାଗି। ମକର ରାଶି, ମକର ରାଶି, ମକର ରାଶି ଆପଣଙ୍କ ଲାଗି କେମିତି ଅଛି? ମକର ରାଶି, ମକର ରାଶି ଆପଣଙ୍କ ଲାଗି କେମିତି ଅଛି? ମକର ରାଶି ଦେଖୁନ୍ ଆପଣ ଆପଣଙ୍କର ଲାଇଫ୍ ପାର୍ଟନର ଆପଣଙ୍କର ଲଭ୍ସ ୱାନ୍କେ ବହୁତ ତାର ମାନେ ଏ ଜାଗାରେ ମନେ ପକେଇଲା ଭଳିଆ ଦିଶୁଛେ, ଯେନ୍ଟାକି ଆପଣକେ ନେଗେଟିଭ୍ ୱେରେ ଯିବେ। ଆପଣକେ ରାଗ ଲାଗିପାରେ ଯେ ସେ ପର୍ସନ୍ ମୋର୍ ଲାଗି କିଛି ନାଇଁ କରବାର୍ ଏଇ ଜାଗାରେ, ମୁଇଁ ମୋର୍ ଲାଇଫ୍ରେ କଷ୍ଟରେ ଅଛେଁ, ଭଲ୍ରେ ଅଛେଁ କି ଦୁଃଖରେ ଅଛେଁ, ମୋତେ ତାଙ୍କର ଦରକାର ଅଛି, କିନ୍ତୁ ସେ ବର୍ତ୍ତମାନ ମୋର୍ କିଛି ବି ତାମାନେ ଇମ୍ପୋର୍ଟାନ୍ସ ନେଇ ନା ମୋର୍ ତାଙ୍କର ପାଖେ। ତ ଏଇ ଜାଗାରେ ଆପଣ ଏମିତି ଲାଗୁଛେ ଯେ ସମୟକେ ତ ବହୁତ ଭଲରେ ଚାଲୁ ବୋଲିକରି ଚାହୁଁଛନ୍, କିନ୍ତୁ କିଛି ନା କିଛି ନେଗେଟିଭ୍ ସାଇଟ୍ ଆପଣଙ୍କର କାଲି ଲାଗ୍ବା ଯେ ରାଗ ରାଗ ଚିଡ଼ଚିଡ଼ ହେବେ। ତାର ଅର୍ଥ ନିଜର ପାର୍ଟନର ନିଜର ଘରର ଲୋକର ସାଙ୍ଗେ ବି କିଛି ନା କିଛି ରାଗ ରାଗ ଚିଡ଼ଚିଡ଼ ହେବେ। ଯିଏ ମୋତେ ନାଇଁ କରବାର୍ ମୁଇଁ ତାକେ ନାଇଁ କରେ ଏଇ ଜାଗାରେ, ଏନ୍ତା ଟାଇପ୍ସର। ଯିଏ ମୋତେ ପଚରାବାର ନାଇଁ, ଯିଏ ମୋତେ ଇଗ୍ନୋର କରୁଛେ, ମୁଇଁ ବି ତାର ଲାଗି ବୋଲିକରି ଆଭେଲେବୁଲ୍ ନାଇଁ ନା, ମୁଇଁ ବି ତାର ଲାଗି କ୍ଲୋଜ୍ ହେଇଯିବି, ଏମିତି କିଛି ଭାବୁଛନ୍ ଆପଣ। କିନ୍ତୁ ଆପଣଙ୍କର ପାର୍ଟନର ଆପଣଙ୍କର ପର୍ସନ୍ ଆପଣଙ୍କର ମ୍ୟାରିଡ୍ ଲାଇଫ୍ରେ ଏଇ ଜାଗାରେ ଆପଣ ଯଦି ଆପଣଙ୍କର ପାର୍ଟନର ସାଙ୍ଗେ ଅନ୍ ଅଫ୍ ସିଚୁଏସନ୍ରେ ବି ଅଛନ୍, ତ ଆପଣକେ ବହୁତ ମିସିଂ ଏନର୍ଜି ଦିଶୁଛେ, କିଛି ନା କିଛି ଚେଞ୍ଜ ଚାହୁଁଛନ୍ କିନ୍ତୁ ନେଇ ହେଇପାରବାର୍ ସେ ଜିନିଷଟା ଆପଣଙ୍କର ଲାଗି। ଏଇ ଜାଗାରେ ଆମେ ଦେଖମା କୁମ୍ଭ ରାଶି ଆପଣଙ୍କର ଲାଗି କେମିତି ଅଛି। କୁମ୍ଭ ରାଶି 10 ତାରିଖ ଶୁକ୍ରବାର ଆପଣଙ୍କ ଲାଗି କେମିତି ଅଛି? ଓମ୍ ନମଃ ଶିବାୟ। କୁମ୍ଭ ରାଶି। ମେ ବି ଏ ଜାଗାରେ ଆପଣଙ୍କର, ଦେଖୁନ୍, ଏ ଜାଗାରେ ଆପଣଙ୍କର ଲାଗୁଛେ ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ କିଛି ନା କିଛି ଦୂରତା ଆସିଯାଇଛେ, ହେଲା, ଯେନ୍ଟାକି ଆପଣ ଚାହୁଁଛନ୍ ଆପଣଙ୍କର ସାମ୍ନାବାଲା ଆପଣକେ ତାମାନେ ଯେନ୍ଟା ଇଚ୍ଛା କରୁଛନ୍ ସେଟା ହେଇ ନାଇଁ ପାରବାର୍। ତ କିଛି ବହୁତ କିଛି ଭାବୁଛନ୍ ଆପଣ ନିଜକେ, ନିଜର ବାଲାନ୍ସ, ନିଜର ସିଚୁଏସନ୍ ବାଲାନ୍ସ, ନିଜର ଲାଇଫ୍ କେ କେନ୍ତା କରି ସିକ୍योर କରିବେ, ସେଥିର୍ଲାଗି ଆପଣ ବହୁତ ଚେଷ୍ଟା କରୁଛନ୍। ଇମୋସନାଲ ଅଛନ୍ ଆପଣ। ତାର ଅର୍ଥ ଆପଣ ବହୁତ ଭାବସନ୍ ସେ ଜିନିଷ ଭଲ ହେଇଯାଉ ବୋଲିକରି, କିନ୍ତୁ ଆପଣଙ୍କର ସପକ୍ଷରେ ଏଇ ଜାଗାରେ କେହି ନାଇଁନ ଭଳିଆ ଲାଗୁଛେ, ଯେନ୍ଟାକି ଆପଣଙ୍କର ଦୁଃଖର କାରଣ ବନିଛେ, ହେଲା। ତ ଏଇ ଜାଗାରେ ଆପଣଙ୍କର ଲାଗି ଗାଇଡେନ୍ସ ଦେଖୁନ୍, ଆପଣ ନିଶ୍ଚିତ ଭାବରେ ଶନି ମହାରାଜକୁ ପୂଜା ପାଠ କରୁନ୍, ଶନି ମହାରାଜଙ୍କ ମନ୍ତ୍ର ଜାପ କରୁନ୍। ଦେଖିବେ ଆପଣଙ୍କର ଦିନଟା ବହୁତ ଭଲରେ ଯିବା। ଏ ଜାଗାରେ ଆପଣ ଲୋକର ଲାଗି ବୋଲି ଭାବୁଛନ୍, କିନ୍ତୁ ଆପଣଙ୍କର ଲାଗି ବୋଲି କେହି ନାଇଁ ଭାବବାର। ବହୁତ ଚିନ୍ତାରେ ଅଛନ୍, ବହୁତ ଚିନ୍ତା ଅଛି ଆପଣଙ୍କର ଲାଇଫରେ। ମୀନ ରାଶି ଆମେ ଦେଖମା କେମିତି ଅଛେ ଆପଣଙ୍କର ଲାଇଫରେ। ମୀନ ରାଶି, ମୀନ ରାଶି କାଣା ଅଛି ଆପଣଙ୍କର ଲାଇଫରେ? ମୀନ ରାଶି, ମୀନ ରାଶି, ଓମ୍ ନମଃ ଶିବାୟ। ମୀନ ରାଶି, ମୀନ ରାଶି। ଦେଖୁନ୍, ଏ ଜାଗାରେ ଦେଖୁନ୍, ପୁରୁଣା କଥା କେନିକର ଆପଣକେ ବହୁତ ଏ ଜାଗାରେ ଟେନସନ୍ ଫିଲ୍ ହଉଛେ। ଆପଣଙ୍କର ଲାଇଫରେ କିଛି ନା କିଛି କଳହ, ପାଟି ତୁଣ୍ଡ ଏ ଜିନିଷ ବହୁତ ହଉଛେ ଆପଣଙ୍କର ଜୀବନରେ। ତ ଆପଣ କାଣା କରୁଛନ୍? ସବୁ ଜିନିଷ ଭଲ ହଉ ବୋଲି ଚାହୁଁଛନ୍ ବି, ଆପଣ ସାଇଲେଣ୍ଟ ବି ମେଣ୍ଟେନ୍ କରୁଛନ୍ ଏ ଜାଗାରେ, କିନ୍ତୁ ପୁରୁଣା ଜିନିଷକେ ଆପଣ, ପୁରୁଣା କିଛି ମେମୋରି ଏମିତି ଅଛେ ଯେନ୍ଟାକି ଆପଣ ବହୁତ ମନେ ପକାବେ। ଆଉ ଏ ଜାଗାରେ ଆପଣଙ୍କର ଏନର୍ଜି ଏମିତି ବି ଲାଗୁଛି ଯେ କିଛି କଥାରେ ଆପଣ ଏ ଜାଗାରେ ମୁଇଁ କାଣା ଭଲ କରିପାରିବି, ସେଥିର୍ଲାଗି ବୋଲି ମୁଇଁ କାଣା କରିପାରିବି, ଜଣକେ ଖୁସ୍ କରବାର୍ ଲାଗି ଆପଣ କାଣା କରିପାରିବେ, ଏ ଜାଗାରେ ଆପଣ କରବେ ସେତ୍କି ନିଜର କର୍ତ୍ତବ୍ୟ କରବେ। କିନ୍ତୁ ଏ ଜାଗାରେ ଆଗ୍କେ ବି ଦିଶୁଛି ଆପଣଙ୍କ ଲାଗି ଭଲ ଅଛି। ବହୁତ ପରିଶ୍ରମ ବି କରୁଛନ୍ ଆପଣ। ତ ଆପଣ ଯଦି କୌଣସି ନା କୌଣସି ନିଜର ପଢ଼ା, ନିଜର ଷ୍ଟଡି, ନିଜର ଆଉ କିଛି କାମରେ ବହୁତ ପରିଶ୍ରମ କରୁଛନ୍, ତ ସକ୍ସେସ୍ ଯଦି ନାଇଁ ମିଳି ପାରବାର, ତ ଆଗ୍କେ ପରିଶ୍ରମ କରୁନ୍, ନିଶ୍ଚିତ ଭାବରେ ସକ୍ସେସ୍ ଦିଶୁଛି ଆପଣଙ୍କର। Thank you. Om Namah Shivaya.